ଦେଶୀ ଚିକିତ୍ସାରେ ଯୋଡ଼ି ହେଉଛି ଭଙ୍ଗା ହାଡ଼। ହାଡ଼ ଯୋଡ଼ିବା ପାଇଁ ସର୍ଜରୀ ଏକମାତ୍ର ବିକଳ୍ପ ବୋଲି ଡାକ୍ତର କହୁଥିବା ବେଳେ ସାମାନ୍ୟ କେତୋଟି ବାଉଁଶ ପାତିଆ ଓ ଚେରମୂଳିର ପ୍ରଲେପ ଦେଇ ହାଡ଼ ଯୋଡ଼ୁଛନ୍ତି ଗାଁ କବିରାଜ। ତେଲ ମାଲିସ ଓ ଗରମ ସେକ ଦେଇ ଅନେକ ଭଙ୍ଗା ହାଡ଼କୁ ଯୋଡ଼ିଥିବା କୁହନ୍ତି ବୌଦ୍ଧ ଜିଲ୍ଲା ଦହ୍ୟା ଗ୍ରାମର କବିରାଜ ସୁରେନ୍ଦ୍ର ମହାନ୍ତି। ସୁରେନ୍ଦ୍ର ବିଗତ 30 ବର୍ଷ ଧରି ହାଡ଼ଭଙ୍ଗା ଚିକିତ୍ସାଳୟ ଖୋଲି ରୋଗୀ ସେବା କରିଆସୁଥିବା ଜଣାପଡ଼ିଛି। ବିଭିନ୍ନ ବୟସର ପୁରୁଷ ଓ ମହିଳା ରୋଗୀ ତାଙ୍କ ନିକଟକୁ ଚିକିତ୍ସା ପାଇଁ ଆସୁଥିବା କହିଛନ୍ତି ସୁରେନ୍ଦ୍ର। ମୁଁ ଆଣ୍ଠୁଗଣ୍ଠି ଯେଉଁମାନଙ୍କର ବାତ ହେଇକି ଜଏଣ୍ଟ ଜାମ୍ ହେଉଛି ତାକୁ ସେକ ଦେଉଛି, ଚିକିନା ମାଲିସ କରୁଛି, ଗୁଆଘିଅ ମାଲିସ କରୁଛି, ତୈଳ ବନେଇଛି, ଗୋଟେ 5 ପ୍ରକାର ତେଲ ଦେଇକି ମିଶେଇକି ରଖିଛି, ସେଟାକୁ ସେକ ଦେଇକି ଦେଉଛି, ମାଲିସ କରିବାକୁ ଦେଉଛି। ପ୍ରତି 4 ଦିନରେ ଥରେ ଥରେ ଚେଞ୍ଜ କରୁଛି। ବୟସ୍କ ଲୋକ ହେଲେ 4 ଥର ଚେଞ୍ଜ କରିବାକୁ ପଡ଼ୁଛି। ଛୋଟ ଛୁଆ ହେଲେ 2 ଥରରେ ଭଲ ହୋଇଯାଉଛି। ଛୋଟ ଛୁଆ ହେଲେ 8-10 ଦିନରେ ଭଲ ହେବ। ବଡ଼ ଲୋକ ହେଲେ 20 ଦିନ ଲାଗି 18 ଦିନ ଲାଗିଯାଉଛି। ପୁରା ଜଙ୍ଘ ଭାଙ୍ଗିକି ହିପ୍ ଜଏଣ୍ଟ ଭାଙ୍ଗିକି ଡିସ୍କୁଲେସନ ହୋଇଥିଲେ ମଧ୍ୟ ଘା ଶୁଖେଇକି ହାଡ଼ ଲଗେଇକି ଚଲେଇ ଦେଉଛି। ଚୁଲିରେ ଗରମ ହେଉଛି ଲୁହା, ତେଣେ କଟାଯାଇଥିବା ଛୋଟ ଏକ ଟାୟାର ଖଣ୍ଡରେ ରଖାଯାଇଛି ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ହୋଇଥିବା ତେଲ। ତତଲା ଲୁହାକୁ ଟାୟାରରେ ରଖାଯାଇଥିବା ତେଲରେ ସଂଯୋଗ କରିବା ମାତ୍ରେ ଉଠୁଛି ଧୂଆଁ। ଏହାକୁ ଯତ୍ନର ସହିତ ଭାଙ୍ଗିଥିବା ହାଡ଼ ଉପରେ ଦିଆଯାଉଛି ସେକ। ସେପଟେ ଭଙ୍ଗା ହାଡ଼ରେ ଲେପ ଦେବା ପାଇଁ ବଟା ଚାଲିଛି ଚେରମୂଳି। ଚେରମୂଳିର ପ୍ରଲେପକୁ କପଡ଼ାରେ ଭିଜାଇ ପ୍ରଭାବିତ ଅଂଶକୁ କରାଯାଉଛି ବ୍ୟାଣ୍ଡେଜ। ଏଭଳି ପଦ୍ଧତିରେ ଭଙ୍ଗା ହାଡ଼ ଯୋଡ଼ି ହେଉଥିବା କହିଛନ୍ତି ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟ। ଆଜ୍ଞା, ଆମର ବାବୁଟା ଛୁଆମାନଙ୍କର ସାଙ୍ଗେ ଖେଳୁଥିଲା, ଦୋଳି ଖେଳୁଥିଲା, ହାତ ଛାଡ଼ି ହେଇଗଲା, ଏନ୍ତା ଖସି ପଡ଼ିଲା ଆର ହାତଟା ଭାଙ୍ଗି ଯାଇଥିଲା। ଆମେ ସୋନପୁର ଏକ୍ସରେ କଲୁ। ସୋନପୁରର ସାର୍ କହିଲେ ଯେ ଏଇଟା ଟିକେ ବ୍ୟାଣ୍ଡେଜ୍ କରିଦେଲେ ଟେଢ଼ା ରହିଯିବ, ଆର ବୁର୍ଲା ନିଅ ବୋଲିକିରି କହୁଥିଲି। ଆମର ପଟିରେ ଚେରିମୂଳି ଔଷଧ ଦେଇକିରି ସେଟା ଭିଡ଼ିକିରି ବାଉଁଶ ପାତିଆ ଦେଇକିରି ଭିଡ଼ୁଛନ୍, ତାପରେ ଭଲ ହେଇଯାଉଛନ୍। ଲୋକମାନେ ଶୁଣିଲି ଯେନ୍ତା ଏଇଟା ଆସିକିରି ସେମିତି କରାହେଇଛି ଆମର ବାବୁଟା, ତାପରେ ଭଲ ଲାଗୁଛି। ଆଗରୁ ଟିକେ ପେନ୍ ହେଉଥିଲା, ଏବେ ବସେ ସାରିଲା ପରେ ପେନ୍ କମିଯାଇଛି ଟିକେ। ବୁର୍ଲାନୁ କେତିନି 5 ମାସ ଯାଏ ଉଷ ଖାଇନି ଭିଜେ, ନାଇଁ ଛାଡ଼ିଲା, ନାଇଁ ଛାଡ଼ିଲା ବେଲେ ମୁଇଁ ଶୁଣିଲି କିନି ଆମର ଦହ୍ୟାନ ଦେଖୁଛନ୍ ବୋଇଲି, ମୋ ନାତି ଗୁଟେ ଭିଲି ଠାନେ ଭଲ ହେଇକିରି ଯାଇଛେ ବୋଇଲେ ମୁଇଁ ହେନ୍କେ ଯିମି ବୋଇଲି, ଆର୍ ସାର ସମ୍ଭାଲି ମୁଇଁ ଆଇଲି ଆଣି ମୁଁ ଦେଖେ ହେଇଛେଁ। ପିଲ୍ ଦେଇକରି ମାଲିସ କରିକରି ବଉଁଶ ହତ ପାତିଆ ଦେଇକରି ବ୍ୟାଣ୍ଡେଜ୍ କଲି ଆଜ୍ଞା, ତେଣୁ ଏହା ମୁଇଁ ଦେଖେ ହେଲା ଦେଲୁ, ମୋତେ ଟିକେ ଭଲ ଲାଗୁଛି। ରାଜ୍ୟର ଅନେକ ଅଞ୍ଚଳରେ ବାଉଁଶ ପାତିଆ, ଚେରମୂଳି ଓ ତୈଳ ମାଲିସରେ ଅସ୍ଥିଶଲ୍ୟ ଚିକିତ୍ସାର ପ୍ରଭାବୀ ଅଭିଜ୍ଞତା ଶୁଣିବାକୁ ମିଳୁଥିବା ବେଳେ ବୌଦ୍ଧର ଏହି ବୈଦ୍ୟଙ୍କୁ ମିଳିଛି ଢେର ସାରା ସୁନାମ। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।